ଚାଲିଛି ପୂଜା କାର୍ଯ୍ୟକ୍ରମ ଯେହେତୁ ୟୁଥ୍ କ୍ଲବ୍ ବଳରାମପୁର ତଳଗଡ଼ ଶାସନର ଆମର ସୁଲଭେଶ ମିଶ୍ର ଭାଇ ଦାୟିତ୍ୱ ନେଇ କାମ କରୁଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ସେ କରିଛନ୍ତି ତାକୁ କେହି ଭୁଲିପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ ବାଜା ବାଜିକି ଯାଉଛି, ପୂର୍ଣ୍ଣାହୁତି ହେବ। ତାପରେ ଆମର କର୍ତ୍ତା ସୁଲଭେଶ ମିଶ୍ର ବର୍ତ୍ତମାନ ବସିକି ପୂଜା ଆରମ୍ଭ କରିବେ। ତେଣୁକରି ଆପଣ ଏହି ଚ୍ୟାନେଲରେ ଆପଣ ରହିଥାନ୍ତୁ। ଭସାଣି କାର୍ଯ୍ୟକ୍ରମ ହେବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ତେଣୁକରି ଦେଖନ୍ତୁ ବର୍ତ୍ତମାନ ଚାଲିଅଛି। ଜୟ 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 ଶ୍ରୀ ଗଣେଶ। ସୁଲଭେଶ ମିଶ୍ର ବର୍ତ୍ତମାନ ଆମର ଯାଉଛନ୍ତି କଳସ ନେଇକି। ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଘଣ୍ଟ ବାଡ଼ା ଚାଲିଛି। ଛୋଟ ଛୋଟ ଭାଇମାନେ ଆମର ଘଣ୍ଟ ବାଡ଼ଉଛନ୍ତି। ବର୍ତ୍ତମାନ ଭାଇ ଆମର ଏଇ ହସିଦେଲେ। ଦେଖନ୍ତୁ ସେ ହସି ହସି ମୁଖ୍ୟମନ୍ତ୍ରୀ ମାରି ଯାଉଛନ୍ତି। ଦେଖନ୍ତୁ ତାଙ୍କର କି ଫଟୋ, ମୋତେ କି ହସ, ରଜା ହସ ପୁରା। ଏଇ ହସ ପୃଥିବୀରେ କେବେ ଦେଖିନଥିବେ କେହି।